जय श्री जगन्नाथ तो घर बाहरी जाइछु आपण मान तो बहुत टैलेंट तो देखिक जानी सरबेनी आमे कुआडे जाउछु तो प्रभुଙ୍କ ଟିକେ लागिला डोरी तो आमे चलिलु पुरी तो आमे बाटरे पहुंच जाइछु बहुत लेट रे आमे आसिलु तो भाउज हरिका डाकिथिले आमे भाउज डाकिथिले बोली आमे ଟିକେ पुरी इच्छा होला जिया पई तो एठी मालतीबाटपुर बस स्टैंड हे जाइछि तो ସେମାନେ ଅଲରେଡି ପହଞ୍ଚି ଯାଇଥିଲେ ତ ଭଦ୍ରକରୁ ସେମାନେ ଆସିଥିଲେ ଟ୍ରେନରେ ତ ସେମାନେ ଜଲ୍ଦି ପହଞ୍ଚି ଯାଇଥିଲେ ତ ଆମେ ଏଇଠି ପୁରୀ ଅଲମୋଷ୍ଟ ପହଞ୍ଚି ଗଲୁଣି ଏଇଠି ବହୁତ ଟ୍ରାଫିକ ଜାମ୍ ଥିବାରୁ ଆମର ଟିକେ ବହୁତ ଲେଟ୍ ହେଇଗଲା ତ ଏଇଠି ଆଗ ଫାଷ୍ଟ ମାଙ୍କୁ ଦର୍ଶନ କରିକି ଟିକେ ଆମେ ଚାଲିଲୁ ତାଙ୍କ ମାନଙ୍କ ପାଖକୁ ତ ମା ତୁ ସବୁବେଳେ ସମସ୍ତଙ୍କୁ ଘଣ୍ଟ ଘୋଡେଇକି ରଖ ତ ପିଲାମାନେ ତ ତୁ ଦୟା କଲେ ଆମେ ମାନେ ସମସ୍ତେ ଭଲ ରହିବୁ ତ ଏଇଠି ପହଞ୍ଚି ଯାଇଛୁ ଆମେ ଅଠରନଳା ଏଇଟା ହଉଛି ଅଠରନଳା ଅଠରନଳା ହେଲା ସେଇ ଜାଗା ଆମେ ଅଠରନଳା ଦେଇ କ୍ରସ୍ କଲୁ ତାପରେ ଆମେ ପହଞ୍ଚି ଯାଇଛୁ ପୁରୀ ଟ୍ରାଫିକ ହେଇଗଲା ତାପରେ ଏପଟେ ହେଲେ ମନ୍ଦିର ବଡଦାଣ୍ଡ ଏପଟେ ତାପରେ ସିଧା ତ ଗଲେ ପୁରୀ ସି ବିଚ୍ ତ ଆମେ ସି ବିଚ୍ କୁ ଗଲୁ ତାପରେ ଏମାନେ ଏଇଠି ଷ୍ଟାଇଲ ମାରିକି ଟିକେ ମତେ ହାଇ ହାଇ କରିଦଉଛନ୍ତି ପୁପା ଏମାନେ ଖାଲି ଫଟୋ ସୁଟ କରିବା ପାଇଁ ଆସିଥିଲେ ନୀଳାଦ୍ରି ବିଚ୍ ତାପରେ ମଉସାଙ୍କ ପାଖରୁ ଭାଉଜ କହିଲେ ଚାହାଟା ପିଇବେ ବୋଲି ତ ମଉସାଙ୍କ ଚାହାଟା ବହୁତ ଟେଷ୍ଟି ଥିଲା ବହୁତ ବଢିଆ ଲାଗିଲା ତ ସିଏ ଭାଉଜ ଆଉ ସିଲି ଆଉ ଇଏ ମିଶି ଚାହା ପିଇ ନେଇଥିଲେ ମଉସାଙ୍କଠୁ ଗରମା ଗରମ ତାପରେ ଏମାନେ ଟିକେ ଭିଆଇପି ଏଣ୍ଟ୍ରି ମାରୁଛନ୍ତି ଏଠି ଗୋଟେ କଣ ପ୍ରୋଗ୍ରାମ ହଉଛି ଫିଟ ଇଣ୍ଡିଆର ପ୍ରୋଗ୍ରାମ ହଉଛି ତ ଏମାନେ କହିଲେ ଆମେ ଟିକେ ଭିଆଇପି ଏଣ୍ଟ୍ରି ମାରିବୁ ତ ଏମାନଙ୍କ ଟିକେ ଭିଆଇପି ଏଣ୍ଟ୍ରି ମୁଁ କରେଇଦେଲି ଟିକେ ଭିଡିଓ ବଗେରା କରି ନେଇଥିଲି ତାପରେ ଏଠି ପିଲାମାନେ ବହୁତ ବଢିଆ ଡ୍ୟାନ୍ସ କରୁଛନ୍ତି ଫିଟ୍ ଇଣ୍ଡିଆରେ ଗୋଟେ ପ୍ରୋଗ୍ରାମ କରିଛନ୍ତି ବାଲୁକା ଶିଳ୍ପୀ ବି ଗୋଟେ ବଢିଆ ସୁନ୍ଦର କରିଛନ୍ତି ବାଲୁକା ବଢିଆ ଲାଗିଲା ତ ଆମମାନେ ଏଠି ଟିକେ ଭିଡିଓ କରିଦଉଛୁ ବହୁତ ଟାଇମ ବି ହେଇଯାଇଥିଲା ଭୋକ ଲାଗିଲାଣି ତ ଏମାନେ ଗୁପଚୁପ ଖାଇଲେ ତାପରେ କଲା ପିଲେ ତାପରେ ସନ୍ଧ୍ୟା ଆଳତି ଦେଖନ୍ତୁ ୱାଓ ଏଇଟା ତ ବହୁତ ବଢିଆ ଲାଗିଥିଲା ସମୁଦ୍ର ପାଖରେ ସନ୍ଧ୍ୟା ଆଳତି ତାପରେ ଫାର୍ଷ୍ଟ ଟାଇମ ପାଇଁ ମୁଁ ସ୍ୱର୍ଗଦ୍ୱାର ଦେଖିଲି ସ୍ୱର୍ଗଦ୍ୱାର କେବେ ଦେଖି ଯାଇନଥିଲି ତାପରେ ଆମେ ଫ୍ରେଶ ହେଇ ଟିକେ ଗାଧା ଫାଧା କରି ପଳେଇ ଆସିଲୁ ମନ୍ଦିର ମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ତାପରେ ଏତେ ବି ଜାମ୍ ନଥିଲା ତ ଯେତେ ତଥାପି ବହୁତ ଜାମ୍ ଥିଲା ମନ୍ଦିର ଭିତରେ ବହୁତ ଜାମ୍ ଥିଲା ତାପରେ ଆମେ ଠାକୁରଙ୍କୁ ଗଲୁ ପୁରା ଭଲରେ ଦର୍ଶନ କଲୁ ଆମେ ଠିକ 11:30 ଠାକୁରଙ୍କୁ ଦର୍ଶନ କଲୁ ମନ୍ଦିର ଭିତରୁ ବାହାରିଲୁ 12ଟା ହେଇଗଲାଣି ମନ୍ଦିର ଭିତରୁ ବାହାରି ଗଲୁ ବାହାରକୁ ବାହାରିଲା ଦେଖେ ତ ସେତେବେଳକୁ ଠାକୁର ଶୋଇବାକୁ ପଳେଇଲେଣି ଏଠି ମନ୍ଦିରର ପହଡ ପଡିଗଲାଣି ଠାକୁର ଟିକେ ଶୋଇବାକୁ ପଳେଇଲେଣି ଆମେ ବି ଚାଲିଲୁ ରୁମକୁ ଯିବୁ ଆମେ ଟିକେ ଫଟୋ ଫଟୋ ଉଠେଇ ପଳେଇଲୁ ରୁମକୁ ଶୋଇବା ପାଇଁ ତ ଆପଣମାନଙ୍କୁ ଯଦି ଭିଡିଓ ଭଲ ଲାଗୁଛି ନିହାତି ଲାଇକ୍ ସେୟାର ସବସ୍କ୍ରାଇବ କରିବେ ତ ଦେଖା ହବ ନେକ୍ସଟ ଭିଡିଓରେ ରହିଲି ଜୟ ଜଗନ୍ନାଥ।